ସମସ୍ତଙ୍କୁ ନମସ୍କାର। ଆମମାନେ ସମସ୍ତେ ଜାଣିଛୁ, ଆମମାନଙ୍କର ପୋଷଣ ଟ୍ରାକର ନୂଆ ଭର୍ସନ 25.2.4 ଆମମାନଙ୍କର ଆସିଯାଇଛି। ତ ସେଥିପାଇଁ ଆମମାନେ ଚାଲନ୍ତୁ ଦେଖିବା ୟାର କଣ କଣ ଗୁରୁତ୍ୱ ରହିଛି। ଆମମାନେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଗଲା ପରେ ସର୍ଚ୍ଚ ବଟନରେ ଆମମାନେ ପୋଷଣ ଟ୍ରାକର ଟାଇପ କରିବା। ଏଇ ଦେଖନ୍ତୁ, ଆମମାନେ ପୋଷଣ ଟ୍ରାକର ଟାଇପ କରିବା ମାତ୍ରେ ଆମମାନଙ୍କୁ ପୋଷଣ ଟ୍ରାକର ଅପଡେଟ ଏଇଭଳି ଆମମାନଙ୍କର ଲେଖା ଆସୁଛି। ତ ୟା ଉପରେ ଆମମାନେ କ୍ଲିକ୍ କରିବା। ତ ଏଇଠି ଦେଖନ୍ତୁ, ଆମମାନଙ୍କୁ ପୋଷଣ ଟ୍ରାକର ଅପଡେଟ କରିବା ପାଇଁ ଆମମାନଙ୍କୁ କୁହାଯାଇଛି। ଅପଡେଟ କରିବା ପୂର୍ବରୁ ଆମେ ୟା ବିଷୟରେ କିଛି ଆମେ ଜାଣିବା। ୟା ଉପରେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ଆମମାନଙ୍କର ହ୍ୱାଟ୍ସ ନ୍ୟୁ ଅଛି। ତ ଆମେ ୟା ଉପରେ କ୍ଲିକ୍ କରିବା, ଜାଣିବା କଣ ଆମମାନଙ୍କର ନୂଆ ଅପସନ ଗୁଡାକ ଆମମାନଙ୍କର ବର୍ତ୍ତମାନ ଏଇଠି ଏହି ପୋଷଣ ଟ୍ରାକର ନୂଆ ଭର୍ସନରେ ଆମମାନଙ୍କର ଦିଆଯାଇଛି, ତାହା ମାନେ ଜାଣିବା। ଏଇଠି ହ୍ୱାଟ୍ସ ନ୍ୟୁ, ଏଇଠି ଆମେ ଦେଖିପାରୁଛୁ ପ୍ରୋଫାଇଲ ପେଜ। ଦେଖନ୍ତୁ, ଆମେ ଦେଖିପାରୁଛୁ profile page updated with important layout। ତାପରେ ସେକେଣ୍ଡ ଅପଡେଟ ଆମମାନଙ୍କର ଅଛି photo recapture allowed once every 15 days। ତାପରେ ତୃତୀୟ ଆମମାନଙ୍କର ଅଛି ECC learning added in the watch and learn section। ତାପରେ ଲାଷ୍ଟ ଆମମାନଙ୍କର ଏଇଠି ଅଛି performance improvements and app optimize। ଅର୍ଥାତ୍ ଆମମାନେ ଯଦି ଓଡ଼ିଆରେ ଆମମାନେ ଦେଖିବା, ତାହେଲେ ଦେଖନ୍ତୁ, profile page update, user profile page layout କୁ ପୂର୍ବ ଅପେକ୍ଷା ଅଧିକ ସହଜ ଓ ସୁନ୍ଦର କରାଯାଇଛି। ତାପରେ ଫଟୋ ପୁନର୍ବାର ଉଠେଇବା ପାଇଁ ଆମମାନଙ୍କର ଯୋଉ ଫଟୋ ରିକ୍ୟାପଚର ଅଛି, ତାହା ଏବେ ଆମମାନଙ୍କୁ ପ୍ରତି 15 ଦିନରେ ଥରେ ଫଟୋ ବଦଳେଇବା ବା ପୁନର୍ବାର ଉଠେଇବା ପାଇଁ ସୁବିଧା ଦିଆଯାଇଛି। ଆମମାନଙ୍କର ଲାଷ୍ଟ ଭର୍ସନରେ ଆମମାନଙ୍କୁ ଫଟୋ ରିକ୍ୟାପଚର ମନ୍ଥଲି ଥରେ ହିଁ ଆମମାନଙ୍କୁ ସୁବିଧା ଦିଆଯାଇଥିଲା। ଯଦି ଥରେ ଆମେ ଫଟୋ ରିକ୍ୟାପଚର କରୁଛୁ, ତାହେଲେ ରିକ୍ୟାପଚର ଅପସନଟା ଆମମାନଙ୍କର ଡିଆକ୍ଟିଭେଟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହି ଭର୍ସନରେ ଆମମାନଙ୍କର ଫଟୋ ରିକ୍ୟାପଚରକୁ ଆମମାନେ 15 ଦିନରେ ଥରେ ଆମମାନେ ଫଟୋ ରିକ୍ୟାପଚର କରିପାରିବା, ସେହି ଅପସନଟା ଆମମାନଙ୍କୁ ବର୍ତ୍ତମାନ ଦିଆଯାଇଛି। ପୁଣି ଇସିସି ଲର୍ଣ୍ଣିଂ ଆପ୍ ର ୱାଚ୍ ଆଣ୍ଡ ଲର୍ଣ୍ଣିଂ ସେକ୍ସନରେ ପ୍ରାକ୍ ପ୍ରାଥମିକ ଶିକ୍ଷା ବା ଇସିସି ସମ୍ବନ୍ଧିତ ନୂଆ ଶିକ୍ଷଣୀୟ ଭିଡିଓ ବା ବିଷୟବସ୍ତୁକୁ ଯୋଡ଼ା ଯାଇଛି। ତାପରେ ଆପ୍ ଅପ୍ଟିମାଇଜେସନ, ଆପ୍କୁ ଆହୁରି ଦ୍ରୁତ ଗତିରେ ଚଳାଇବା ପାଇଁ ଏହାର ପରଫରମାନ୍ସ ଉନ୍ନତି କରାଯାଇଛି। ତ ଏହିଭଳି ଆମମାନଙ୍କର ଏହି ଚାରିଟା ଆମମାନଙ୍କର ଅପଡେଟ ହେଇଛି। ଆପଣମାନେ ପୋଷଣ ଟ୍ରାକରକୁ ପ୍ଲେ ଷ୍ଟୋରରେ ଯାଇକି ଆପଣମାନେ ଅପଡେଟ କରିଦିଅନ୍ତୁ। ବର୍ତ୍ତମାନ ମୁଁ ମୋର ପୋଷଣ ଟ୍ରାକରକୁ ଅପଡେଟ କରୁଛି। ଆପଣମାନେ ମଧ୍ୟ ଏଇ ନୂଆ ଭର୍ସନକୁ ପ୍ଲେ ଷ୍ଟୋରରେ ଯାଇକି ଅପଡେଟ କରିଦିଅନ୍ତୁ। ତାପରେ ଏହି ବିଷୟରେ ଅଧିକ ଆମମାନେ ଆଉ ଗୋଟେ ଭିଡିଓ ଦ୍ଵାରା ଆମମାନେ ଜାଣିପାରିବା। ଦେଖନ୍ତୁ, ମୋର ପୋଷଣ ଟ୍ରାକରଟା ଅପଡେଟ ହେଇଯାଇଛି। ଏଇଠି ବର୍ତ୍ତମାନ ମତେ ଓପେନ ଅପସନ ଦେଖଉଛି। ଆକ୍ଚୁଆଲି ବହୁତ ଲେଟ୍ ହେଇଯାଇଛି ମୁଁ ଏଇ ଭିଡିଓ ବନେଇବା ସମୟରେ। ତ ସେଥିପାଇଁ ଏହି ଆପ୍ ମୋ ନିମନ୍ତେ ବର୍ତ୍ତମାନ ଆଭେଲେବୁଲ ନାହିଁ। ତ ମୁଁ ନେକ୍ସଟ ଭିଡିଓରେ ମୁଁ ଏହି ଆମମାନଙ୍କର ଯୋଉ ଚେଞ୍ଜେସ୍ ଅଛି, ତା ଉପରେ ଆପଣମାନଙ୍କୁ ଅବଗତ କରେଇବି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡିଓଟି ହେଲ୍ପଫୁଲ ହେଇଛି। ଯଦି ଏଇ ଭିଡିଓଟି ଆପଣମାନଙ୍କୁ ହେଲ୍ପଫୁଲ ହେଲା, ତାହେଲେ ନିଜର ସହକର୍ମୀ ମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।